ଆପଣମାନେ ଜାଣିଛନ୍ତି କି କାହିଁକି ମାତା ସୀତା ଶେଷରେ ପୃଥିବୀ କୋଳରେ ବିଳୀନ ହୋଇଯାଇଥିଲେ? ରାମ ଭକ୍ତମାନେ କମେଣ୍ଟ କରନ୍ତୁ। ଜୟ ଶ୍ରୀରାମ। ଅଯୋଧ୍ୟାରେ ରାମ ରାଜ୍ୟ ପ୍ରତିଷ୍ଠିତ ହୋଇଥିଲା, କିନ୍ତୁ କିଛି ପ୍ରଜା ମାତା ସୀତାଙ୍କ ପବିତ୍ରତା ଉପରେ ପ୍ରଶ୍ନ ଉଠାଇଥିଲେ। ରାମ ଦ୍ୱନ୍ଦ୍ୱରେ ଥିଲେ। ସ୍ୱାମୀ ହୋଇଥିବାରୁ ସେ ଜାଣିଥିଲେ ଯେ ସୀତା ନିର୍ଦ୍ଦୋଷ, କିନ୍ତୁ ରାଜା ହୋଇଥିବାରୁ ତାଙ୍କୁ ପ୍ରଜାଙ୍କ ସନ୍ଦେହ ମଧ୍ୟ ଦେଖିବାକୁ ପଡ଼ିଲା। ଭାରି ହୃଦୟରେ ସେ ଗର୍ଭବତୀ ସୀତାଙ୍କୁ ବନବାସ ପଠାଇଲେ। ବଣରେ ଋଷି ବାଲ୍ମୀକି ସେମାନଙ୍କୁ ଆଶ୍ରୟ ଦେଲେ। ସେଠାରେ ଲବ ଏବଂ କୁଶଙ୍କ ଜନ୍ମ ହୋଇଥିଲା। ଉଭୟ ପୁଅ ଶାସ୍ତ୍ର ଏବଂ ଅସ୍ତ୍ରଶସ୍ତ୍ରରେ ଦକ୍ଷ ହୋଇଗଲେ। ସମୟ ବିତିଗଲା। ରାମ ଅଶ୍ୱମେଧ ଯଜ୍ଞ କଲେ। ଯଜ୍ଞର ଘୋଡ଼ା ଲବକୁଶଙ୍କ ପାଖରେ ପହଞ୍ଚିବା ପରେ ସେମାନେ ଏହାକୁ ଅଟକାଇ ରଖିଲେ ଏବଂ ଅଯୋଧ୍ୟାର ବୀରମାନଙ୍କ ସହିତ ଯୁଦ୍ଧ କଲେ। ପରେ ସତ୍ୟ ବାହାରି ଆସିଲା ଯେ ସେମାନେ ରାମଙ୍କ ପୁତ୍ର ଥିଲେ। ରାମ ରାଜଦରବାରରେ ସୀତାଙ୍କୁ ଡାକି ଜନସାଧାରଣଙ୍କ ସମ୍ମୁଖରେ ତାଙ୍କ ପବିତ୍ରତା ପ୍ରମାଣ କରିବାକୁ କହିଲେ। ସୀତା ଶାନ୍ତ ସ୍ୱରରେ କହିଲେ, ମୁଁ ସଦା ରାମଙ୍କୁ ମୋର ସ୍ୱାମୀ ବୋଲି ମାନିଛି। ଯଦି ମୁଁ ପବିତ୍ର, ତେବେ ପୃଥିବୀ ମାତା ମୋତେ ତାଙ୍କ କୋଳରେ ସ୍ଥାନ ଦେବେ। ଗୋଟିଏ ମୁହୂର୍ତ୍ତରେ ପୃଥିବୀ ଫାଟିଗଲା। ପୃଥିବୀ ମାତା ଏକ ସୁନା ସିଂହାସନ ଉପରେ ଆବିର୍ଭାବ ହେଲେ ଏବଂ ସୀତାଙ୍କୁ ନିଜ ସହିତ ନେଇ ପୃଥିବୀରେ ଅଦୃଶ୍ୟ ହୋଇଗଲେ। ରାମ ବିଚଳିତ ହୋଇଗଲେ। ଲବ ଏବଂ କୁଶ ତାଙ୍କ ମାତାଙ୍କୁ ସବୁଦିନ ପାଇଁ ହରାଇଦେଲେ। ପ୍ରଜାମାନେ ନିଜ ଭୁଲ ବୁଝିଲେ, ହେଲେ ମାତା ସୀତା ସବୁଦିନ ପାଇଁ ପୃଥିବୀ କୋଳରେ ବିଳୀନ ହୋଇଗଲେ। ଆଗକୁ ଏମିତି ହିଁ ଷ୍ଟୋରି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।